12 ବର୍ଷ ପରେ ଫୁଟିଲା ଫୁଲ ମହକୁଛି ପାହାଡ଼ ଭାଇରାଲ ହେଉଛି ଫଟୋ। ଫୁଲ ବା ପୁଷ୍ପ କ୍ଷୁଦ୍ର ଆକାରର କଅଁଳ ପାଖୁଡ଼ା ବିଭିନ୍ନ ରଙ୍ଗ ଭିନ୍ନ ବାସ୍ନାର ରହିଛି। ଫୁଲମାନଙ୍କର ବହୁତ ପ୍ରକାରର ଆବଶ୍ୟକତା ରହିଛି। ବିଭିନ୍ନ ଉଦ୍ଦେଶ୍ୟରେ ଫୁଲମାନେ ବି ବ୍ୟବହୃତ ହୁଅନ୍ତି, ଯେମିତିକି ଜନ୍ମଦିନରେ, ସଭା ସମିତିରେ, ଦେବାଳୟରେ, ପକେଟରେ, ଶଯ୍ୟାରେ, ମୃତ୍ୟୁଶଯ୍ୟାରେ, ଏମିତି ବହୁତ ଜାଗାରେ। ଶାନ୍ତି ଓ ସମୃଦ୍ଧି ପାଇଁ ପୁଷ୍ପ ଈଶ୍ୱରଙ୍କଠାରେ ଅର୍ପିତ। ଆକାଶକୁ ତାରାମାନ ସଜାଇବା ଭଳି ରଙ୍ଗ ବେରଙ୍ଗର ଫୁଲମାନ ପ୍ରକୃତି ରାଣୀକୁ ସଜାଇଥାନ୍ତି। ସୃଷ୍ଟିକର୍ତ୍ତାଙ୍କ ଦ୍ୱାରା ସୃଷ୍ଟ ପ୍ରତ୍ୟେକ ପଦାର୍ଥକୁ ପ୍ରଥମେ ତାଙ୍କୁ ହିଁ ନିବେଦନ କରାଯାଇଥାଏ। ଏଭଳି ଏକ ସୁନ୍ଦର ଫୁଲ ବର୍ତ୍ତମାନ ଭାଇରାଲ ହେଉଛି। ବର୍ଷେ କି ଦୁଇ ବର୍ଷ ନୁହେଁ, ଦୀର୍ଘ 12 ବର୍ଷ ପରେ ଫୁଟିଛି ଏହି ଫୁଲ। ଏହା ଏମିତି ସେମିତି ଫୁଲ ନୁହେଁ, ଏହା ହେଉଛି ଏକ ଦୁର୍ଲଭ ଫୁଲ। ବର୍ତ୍ତମାନ ଏହାର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଫୁଲ ଦେଖିବାକୁ ମିଳିଛି ତାମିଲନାଡ଼ୁରେ। ତାମିଲନାଡ଼ୁର ନୀଳଗିରି ପାହାଡ଼ରେ ଅସାଧାରଣ ଘଟଣା ଦେଖିବାକୁ ମିଳିଛି। ନୀଳଗିରି ପାହାଡ଼ରେ ଚମତ୍କାରୀ ଫୁଲ ଫୁଟିଛି। ଏହାର ନାଁ ହେଉଛି ନୀଳକୁରିଞ୍ଜି ଫୁଲ। ଏହି ଫୁଲର ବିଶେଷ କଥା ହେଉଛି ଏହା 12 ବର୍ଷରେ ଥରେ ଫୁଟିଥାଏ। କୁହାଯାଏ ଚମତ୍କାରୀ ଫୁଲର ନୀଳ ରଙ୍ଗ ଯୋଗୁଁ ନୀଳକୁରିଞ୍ଜି ଫୁଲର ନାମକରଣ କରାଯାଇଛି। 2024ରେ ନୀଳକୁରିଞ୍ଜି ଫୁଲକୁ IUCN ଦ୍ୱାରା ବିପଦପୂର୍ଣ୍ଣ ପ୍ରଜାତିର ନାଲି ତାଲିକାରେ ସାମିଲ କରାଯାଇଛି। ଏହି ତାଲିକାରେ ସେହି ପ୍ରଜାତିର ଉଦ୍ଭିଦ ଅନ୍ତର୍ଭୁକ୍ତ ଯାହାକି ଧୀରେ ଧୀରେ ବିଲୁପ୍ତ ହେବାକୁ ଯାଉଛି। ଏହି ତାଲିକା ମାଧ୍ୟମରେ ନୀଳକୁରିଞ୍ଜି ଫୁଲର ସଂରକ୍ଷଣ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଏହାକୁ ବଞ୍ଚାଇବା ପାଇଁ ଅନୁରୋଧ କରାଯାଇଛି। ଏହି ଫୁଲଟି ଦେଖିବାକୁ ଯେମିତି ସୁନ୍ଦର, ଏହାର ରଙ୍ଗ ମଧ୍ୟ ଖୁବ୍ ସୁନ୍ଦର। ଏହି ଫୁଲ ଧୀରେ ଧୀରେ ବିଲୁପ୍ତ ହେବାକୁ ବସିଲାଣି। ଜୀବଜଗତ ପାଇଁ ପ୍ରକୃତିର ଅବଦାନ ଅନେକ। ବେଳେବେଳେ ପ୍ରକୃତିରେ ଏଭଳି ଘଟଣା ଘଟିଥାଏ ଯାହା ଜୀବଜଗତକୁ ଆଶ୍ଚର୍ଯ୍ୟ କରିଥାଏ। ଆଉ ଏହି ଫୁଲଟି କେବଳ 12 ବର୍ଷରେ ଥରେ ଦେଖିବାକୁ ମିଳେ, ଯାହା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ଏହି ଫୁଲକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ଏବଂ ଖୁସି ବ୍ୟକ୍ତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।